वीडियो कॉलिंग तू मद पीबू खाइबू कौन
मैडम ये बना जुलिएट को ना सर तोर कौन सिक्रेट कथबार्ता हो कि बाहर रेकर्ड मुझे मो परिचय दे दिलु से चिन्ह पारे ए हेलमेट ना मन रखी ना मन रखी कतरे चिकन बोर्ड दियो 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 स्वामी मान हूँ आगे आमर गेस्ट अरे कौन वीडियो करछो देखे से वीडियो पे करछो करू कोन हला कोन हला आई आसो ना भाई आसो लवली रेकर्डिंग पकई दी
ଏବେ ଦୁଇ ସାର୍ଙ୍କୁ ଆମର ଉତ୍ତର ଦେଇ ସାର୍ଙ୍କୁ ବି ସମ୍ମାନ ଜଣାଇବେ। ପ୍ରଥମେ ମୋର ସାଙ୍ଗମାନଙ୍କୁ ଅନୁରୋଧ କରିବି ଆମର ଅତି ପ୍ରିୟ ନକି ସାର୍ଙ୍କୁ ସମ୍ମାନ ଜଣାଇବେ। ତମେ ପୁରା ଘେରିକି ରହିଲେ ସେଟା ହବନି। ଟିକେ ଲାଇନରେ ରହୁନା ସବୁ ସାଙ୍ଗମାନେ କ୍ଲୋଜ୍ ହେଇକି ଆସନ୍ତୁ, କ୍ଲୋଜ୍ ହେଇକି ଆସନ୍ତୁ। ଆମର ପିଲାମାନେ ସାର୍ଙ୍କ ପାଇଁ ଗୋଟେ ଛୋଟିଆ ଉପହାର ଦେଇ ପ୍ରସ୍ତୁତ ଅଛନ୍ତି, ତେଣୁ ସେ ଉପହାରଟି ଦେଇ ସାର୍ଙ୍କୁ ବି ସମ୍ମାନ ଜଣାନ୍ତୁ। ସାର ପଛରେ ଛିଡ଼ା ହବ, ପଛରେ ପଛରେ ଉଠେଇକି ଆମେ ଗୋଟେ ଫଟୋ ଉଠେଇଲି ସମସ୍ତେ। ଗ୍ରୁପ ଫଟୋ ଉଠା ହବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆମେ ଏବେ ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବା। ତେଣୁ ଆମର ଯୋଉ ସାଙ୍ଗମାନେ ଅଛନ୍ତି ସମସ୍ତେ ଯାଇକରି ନିଜ ନିଜର ସ୍ଥାନ ଗ୍ରହଣ କରନ୍ତୁ। ଆମର ଜଣଙ୍କ ପରେ ଜଣେ ଆସିକରି ଯିଏ ସ୍ପିଚ୍ ଦେବାକୁ ଚାହିଁବେ କୌଣସି ଏକରେ ସେମାନେ ଆସି ଦେଇପାରିବେ। ଆମେ ସାର୍ଙ୍କୁ ବି ଅନୁରୋଧ କରିବା, ସାର୍ ବି ତାଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଇ ଏଠି ଉପସ୍ଥିତ ରହିଛନ୍ତି, ସେ ବି ଆମ ପାଇଁ ଦୁଇ ପଦ କହିବେ। ତେଣୁ ମୁଁ ଆମର ସାଙ୍ଗମାନଙ୍କୁ ଅନୁରୋଧ କରୁଛି ସେମାନେ ଯାଇ ଆମର ଯୋଉ ଚେୟାର ଅଛି ସେମାନେ ଯାଇକରି ଆଇଡେଣ୍ଟି ଦେବୁ ହେଲା ତାପରେ କହିବୁ। ଧନ୍ୟବାଦ ମୋର ସାଙ୍ଗମାନଙ୍କୁ ସାର୍ ମାନଙ୍କୁ ସମ୍ମାନିତ କରିଥିବା। ଆମ ଖଟ ଟିକେ ଧାଇଁଆ ଅଛି ହେଲା, ଧୀରେ ଧୀରେ ହଲିବ। ଆମ ପ୍ରୋଗ୍ରାମ ଟିକେ ବଢ଼ିଆ ଲାଗିଲାନି। ଆମ ପ୍ରୋଗ୍ରାମଠୁ ଟିକେ ଭଲ ଲାଗିଲା।